କାକରୁଦ୍ରପୁର ସେବା ସମବାୟ ସମିତିରେ ରବି ଧାନ ମଣ୍ଡିର ଶୁଭାରମ୍ଭ। ବାଲିଅନ୍ତା ବ୍ଲକ କାକରୁଦ୍ରପୁର ସେବା ସମବାୟ ସମିତି ପକ୍ଷରୁ ଆଜି ରବି ଧାନ ମଣ୍ଡି ଶୁଭାରମ୍ଭ ହୋଇଛି। ଏହି ଅବସରରେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, କାକରୁଦ୍ରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା ମଲ୍ଲିକ, ସମିତି ସଭ୍ୟା ମିଲିଲତା ବେହେରା, ଏରିଆ ଅଫିସର ଅମିୟ କୁମାର ଖୁଣ୍ଟିଆ, ସମିତି ସଭାପତି ନୀଳକଣ୍ଠ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଣ୍ଡିର ଶୁଭାରମ୍ଭ କରିଥିଲେ। ସମିତି ସମ୍ପାଦକ ହେମନ୍ତ କୁମାର ନାୟକ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରବି ଋତୁରେ ମଣ୍ଡିରେ ମୋଟ 3000 କୁଇଣ୍ଟାଲ ଧାନ ସଂଗ୍ରହ ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଆଜି ମୋଟ 400 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଥିବା ସମ୍ପାଦକ ଶ୍ରୀ ନାୟକ କହିଛନ୍ତି। ପ୍ରତି ସପ୍ତାହର ସୋମବାର ଓ ଶନିବାର ମଣ୍ଡିରୁ ଧାନ ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। ପାରିବାସିଦେଇପୁର ସ୍ଥିତ ସାନ୍ଥୋଲିଆ ରାଇସ୍ ମିଲ୍ ମଣ୍ଡିରୁ ଧାନ କିଣିବ। ପରିଚାଳନା ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।